ବନ୍ଧୁଗଣ, ଯେବେ ଝାଳ ଉପରେ ଥଣ୍ଡା ପାଣି ପିଇଥାଉଁ କିମ୍ବା ଥଣ୍ଡା ଜାଗାରୁ ଏକଦମ ଗରମ ଜାଗାକୁ ଯିବା ଦ୍ୱାରା ଆମକୁ ଥଣ୍ଡା ବା କୋଲ୍ଡ ହୋଇଥାଏ। କଫ ଯଦି ଛାତିରେ ଜମିଯାଏ ତେବେ ଶୁଖିଲା ପତ୍ର ଉପରେ କିଛି ଜିନିଷ ଚାଲିବା ଦ୍ୱାରା ଯେମିତି ସର୍ସର୍ ଶବ୍ଦ ହୋଇଥାଏ, ଠିକ୍ ସେହିପରି ଆପଣଙ୍କ ଛାତିରୁ ଘଡ଼ଘଡ଼ ଆବାଜ ଆସିଥାଏ। ଅଧିକାଂଶ ଛୋଟ ପିଲାଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି ଯାହାର ପ୍ରୟୋଗ ଦ୍ୱାରା ଏହି ସମସ୍ୟା ଦୂର ହୋଇଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତାହା ଅଟେ ମହୁ। ମହୁ ଫୁଲର ପରାଗ ହୋଇଥାଏ ଯାହାକୁ ମହୁମାଛି ଏକତ୍ରିତ କରିଥାନ୍ତି ଏବଂ ନିଜ ଫେଣାରେ ଭରି ତାଙ୍କ ପଙ୍ଖରେ ପବନ ଦେଇ ତାହାକୁ ତରଳେଇ ମହୁ ବନେଇଥାନ୍ତି। ମହୁ ନିଆଁରେ ଜଳିନଥାଏ, ପାଣିରେ ମିଶିନଥାଏ, ପେଟରେ ପାଚନ କରିବାର ଆବଶ୍ୟକତା ପଡ଼ିନଥାଏ। ଏହା ପେଟରେ ପଡ଼ିବା ଦ୍ୱାରା ଯେଉଁ ଗ୍ରୁପରେ ବି ଆପଣଙ୍କ ରକ୍ତ ଅଟେ ସେଥିରେ ମିଶିଯାଏ ଏବଂ ଆପଣଙ୍କ ଶରୀରରେ ଯେକୌଣସି ପ୍ରକାରର କୀଟାଣୁ ଥାଆନ୍ତୁ ନା କାହିଁକି ତାହାକୁ ନଷ୍ଟ କରିଥାଏ। ଆପଣଙ୍କ ପିଲାର ଛାତିରେ ଯଦି କଫ ଜମିଯାଇଛି ଏବଂ ନାକ ବିଲକୁଲ ବନ୍ଦ ପଡ଼ିଛି, ନିଶ୍ୱାସ ନେବାରେ ସମସ୍ୟା ହେଉଛି, ତେବେ ଆପଣ ଏକ ଚାମଚ ମହୁ ନିଅନ୍ତୁ, ମାନେ 5 ଗ୍ରାମ ମହୁ ନିଅନ୍ତୁ। ଏବେ ସେଥିରେ ଆପଣ 5ରୁ 6 ବୁନ୍ଦା ଅଦା ରସ ମିଶାନ୍ତୁ ଏବଂ ଏହାକୁ ନିଜ ଆଙ୍ଗୁଳିରେ ଭଲ ଭାବେ ମିଶାଇ ଦିଅନ୍ତୁ। 1 ଚାମଚ ଚଟିବା ପାଇଁ ଏହାକୁ ଯେମିତି 20 ମିନିଟର ସମୟ ନିଅନ୍ତୁ। ଏହାକୁ ଆପଣଙ୍କୁ ଖୁଆଇବାକୁ ପଡ଼ିବ। ଦ୍ୱିତୀୟରେ ଆପଣ ଅଳ୍ପ ମହୁ ନିଅନ୍ତୁ। ଏବେ ସେଥିରେ ଅଳ୍ପ ଗରମ ପାଣି ମିଶାଇ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଆପଣ ଏହାକୁ ନିଜ ଛୋଟ ପିଲାର ଛାତିରେ ମାଲିସ କରନ୍ତୁ। ଏହା ଛଡ଼ା ଆପଣଙ୍କୁ କିଛି ବି କରିବାର ଆବଶ୍ୟକତା ନାହିଁ। ଏହାର ପ୍ରୟୋଗ ଦ୍ୱାରା ଛାତିର ବାହାର ପଟୁ ଶରୀର ମଧ୍ୟକୁ ଯେଉଁ ଗରମ ଯିବ ମହୁର, ତାହା ଭିତର ଜମା କଫକୁ ତରଳେଇବ ଏବଂ ଯାହା ଖୁଆଇବାକୁ କହିଲି ଅଦା ରସ ମିଶାଇ ତାହା ଆପଣଙ୍କ ପିଲାର କଫ ଏମିତି ସଫା କରିବ ଯେମିତି ଗରମ ପାଣିରେ ଏସିଡ୍ ଢାଳି ଲୁହାର ଜଙ୍କ୍ ସଫା କରାଯାଏ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପିଲାର 6 ମାସ ନ ହୋଇଥିବ ସେତେ ପର୍ଯ୍ୟନ୍ତ ଆପଣ ଏହାକୁ 1 ଚାମଚ ସକାଳୁ ଏବଂ 1 ଚାମଚ ସନ୍ଧ୍ୟାରେ ଖୁଆନ୍ତୁ। ଏହାର ପ୍ରୟୋଗ ଦ୍ୱାରା ନା ଆପଣଙ୍କ ପିଲାକୁ ଥଣ୍ଡା ହେବ, ନା ଆପଣଙ୍କ ପିଲାଙ୍କୁ କେବେ ଜ୍ୱର ହେବ, ନା ହିଁ ଆପଣଙ୍କ ପିଲାକୁ କୌଣସି ପ୍ରକାରର ଇନଫେକ୍ସନ୍ ହେବ। ଏହା ଆୟୁର୍ବେଦରେ ଏକ ରାମବାଣ ଉପଚାର ଅଟେ। ଏହାକୁ ଆପଣାନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।